ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣ ଆଜି 16ତମ ଦିନରେ ଆମର ଧାରଣା ସ୍ଥଳରୁ ଦେଖୁଛନ୍ତି ଏ ଚିତ୍ରଟି। ଆଜି ହେଉଛି 16ତମ ଦିନର ଧାରଣାର ଦିନ। ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାରୁ ମନୋଜ ସାର୍, ଯିଏ ଆଜି ଧାରଣାରେ ଅଛନ୍ତି। ସେ ବଡ଼ ଭାଇ ଆମ 2011 ବ୍ୟାଚ୍ର ଜଣେ ବରିଷ୍ଠ ଶିକ୍ଷକ। ସେ ଜଣେ ଦିବ୍ୟାଙ୍ଗ ଭାଇ, ତା ସତ୍ତ୍ୱେ ବି କେବେ ସେ ହାରି ଯାଇନାହାନ୍ତି। ତାଙ୍କ ଜୀବନରେ ସେ ଶିକ୍ଷାଦାନ ବି ଯେମିତି କରିଛନ୍ତି, ଛାତ୍ରମାନଙ୍କୁ ସଜାଡ଼ିଛନ୍ତି, ତା ସତ୍ତ୍ୱେ ବି ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ଭାଇ ଆସି ପହଞ୍ଚିଛନ୍ତି ଧାରଣା ସ୍ଥଳରେ। ଆଉ ନିଶ୍ଚିତ ଭାବରେ ଅନେକ ଥର ସେ ଆସିଛନ୍ତି, ଆଜିକୁ ସେ ବସିଛନ୍ତି। ମନୋଜ ସାର୍ ଠାରୁ ନିଶ୍ଚିତ ଭାବରେ ଆମେ ଶୁଣିବା ସେ କେତେ କଷ୍ଟରେ ଆଜି ଧାରଣା ସ୍ଥଳରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ମନୋଜ ଭାଇ ବସିଛନ୍ତି। ମନୋଜ ଭାଇ, କ'ଣ କହିବେ ଆପଣ? ଟିକେ ପରିଚୟ ଆଉ ଟିକେ ଦେବେ। ପରିଚୟ, ମୁଁ 2011 ବ୍ୟାଚ୍ ଚାକିରି ପାଇଥିଲି କେନ୍ଦ୍ରାପଡ଼ା ଜିଲ୍ଲାରୁ ରାଜକନିକା ବ୍ଲକରେ ଏବଂ ବଡ଼ ପାଟି। Welcome ସବୁ ଆମର ଏଠି ମଞ୍ଚରେ ଥିବା ସୁନୀଲ ସାର୍ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଳୟ ସାର୍ ଏବଂ ଏଠି ଥିବା ଅନ୍ୟାନ୍ୟ ଶିକ୍ଷକ ବନ୍ଧୁଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୋ ତରଫରୁ। ଏଠି ଯେଉଁ 16 ଦିନ ହେଲା ଚାଲିଛି ର୍ୟାଲି, ଗଣଧାରଣା ଚାଲିଛି, ସରକାରଙ୍କର ବୈମାତୃକ ମନୋଭାବ ଯେ କି ଆମ 17ରୁ 28 ଗ୍ରେଡ୍ ପାଇବା ଥିଲା, ଯାହାକି ସରକାର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କ'ଣ ପାଇଁ ଦେଇନାହାନ୍ତି ନା ଆମକୁ ଆଜି ଆନ୍ଦୋଳନଟାକୁ ତୀବ୍ରତର କରିବାକୁ ହେବ ଏବଂ ସମସ୍ତ ଜିଲ୍ଲା ଏବଂ ସମସ୍ତ ବ୍ଲକର ଶିକ୍ଷକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସିକି ଗଣଧାରଣାରେ ଜୋର ଦ୍ୱାରା ପ୍ରସ୍ତୁତି କରନ୍ତୁ ଏବଂ ସରକାରକୁ ଚେତାଇ ଦିଅନ୍ତୁ, ଆମ ଶିକ୍ଷାକୁ ସହଯୋଗ ବିନା, ଆମ ଶିକ୍ଷକ ସହଯୋଗ ବିନା ଇଏ ଚାଲିପାରିବ ନାହିଁ। ତେଣୁ ଆମର ଯେଉଁ ନ୍ୟାଯ୍ୟ ଦାବି 6 ବର୍ଷରେ 6ଟା ଇନକ୍ରିମେଣ୍ଟ ଏବଂ 28 ଗ୍ରେଡ୍ରେ ସରକାର ଶୀଘ୍ର ମାନି ନିଅନ୍ତୁ, ନଚେତ୍ ଆଗାମୀ 2024 ନିର୍ବାଚନରେ ଆମେ ତାଙ୍କୁ ପୂର୍ବରୁ ଆମେ ଆଶା କରୁଛୁ ସରକାର ଏ ଦାବି ଆମକୁ ମାନି ନିଅନ୍ତୁ। ଏତିକି ଆମର ସରକାର ପାଖରେ ନିବେଦନ ଏବଂ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସିକି ଧାରଣା ସ୍ଥଳରେ ପହଞ୍ଚନ୍ତୁ ଏବଂ 28 ଆମର ନ୍ୟାଯ୍ୟ ଦାବି ଯେଉଁ 6ଟା ଇନକ୍ରିମେଣ୍ଟ, 6 ଯେଉଁ ଆମର ଗଣନା କରାଯାଉ, ଏସବୁ ଇନକ୍ରିମେଣ୍ଟ ଆମେ ଦାବି ଉପସ୍ଥାପନ କରୁ। ସରକାରଙ୍କ ତରଫରୁ ଆମେ ମୋ ତରଫରୁ ଏବଂ ଗଣଧାରଣା ତରଫରୁ ଅନୁରୋଧ କରାଯାଉ। ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାରୁ ମନୋଜ ଭାଇ, ଯିଏ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ବହୁତ ଭାବରେ ତାଙ୍କର ମନୋବଳ ରଖିଛନ୍ତି। ତାଙ୍କର ଅସୁବିଧା ସେ ପରିପ୍ରକାଶ କରିଛନ୍ତି। ସେ ଧାରଣାରେ ଆଜି ବସିଛନ୍ତି, ତା ସତ୍ତ୍ୱେ ବି ସେ ଆପଣମାନଙ୍କୁ ତାଙ୍କର ବାର୍ତ୍ତା ରଖୁଥିଲେ। ଆଉ ଏଠି ଆମର କିଛି ଭଉଣୀମାନେ ବସିଛନ୍ତି। ଆଉ ଆପଣ ଦେଖନ୍ତୁ, ଆଜି ହେଉଛି 16ତମ ଦିନ। ଆଉ ଦେଖନ୍ତୁ, ଶିକ୍ଷକ ବା ଭଉଣୀମାନେ ମଧ୍ୟ ବସିଛନ୍ତି। ସବୁଦିନ ଧାରଣା ସ୍ଥଳରେ ନିଶ୍ଚିତ ଭାବରେ ବସିଛନ୍ତି। ଆଜି ହେଉଛି 16th day, ଆମର 15ତମ ଦିନ ଥିଲା, ଆଜି 16ତମ ଦିନ। ଏ ଧାରଣାରେ ଲଗାତାର ଆମର ପ୍ରୟାସ ଜାରି ରହିଛି। ଆଉ ମୁଁ ନିଶ୍ଚିତ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସବୁଦିନ ଭଉଣୀମାନେ ଆସି ନିଶ୍ଚିତ ଭାବରେ ସାମିଲ ହେଉଛନ୍ତି ଏବଂ ଗତକାଲି ଯେଉଁ ମାନ୍ୟବର ଶିକ୍ଷାମନ୍ତ୍ରୀ ମହୋଦୟଙ୍କ ବାସଭବନକୁ ଆଲୋଚନା ପାଇଁ ଆଗ ଧାଡ଼ିରେ ସମସ୍ତେ ଯାଇଥିଲେ ଏବଂ ସାକ୍ଷାତ ମଧ୍ୟ ହେଇଥିଲେ। ତେଣୁ ଧାରଣା ତ 16ତମ ଦିନରେ ପହଞ୍ଚିଛି ଆଉ ଏ ଧାରଣା ଆହୁରି ଲମ୍ବା ସମୟ ଧରି ଚାଲିବ। କାଲି ମଧ୍ୟ ଆମେ ଆମ ତରଫରୁ ପ୍ୟାଡ୍ ରିଲିଜ୍ କରିଛୁ, କିଭଳି ପ୍ରକ୍ରିୟାରେ ଚାଲିବ। ବ୍ଲକ ସ୍ତରରେ ଆନ୍ଦୋଳନ ହେବ, ଜିଲ୍ଲା ସ୍ତରରେ ଆନ୍ଦୋଳନ ହେବ, ମାସ୍ ଲିଭ୍ର ପ୍ରକ୍ରିୟା ହେବ। ଯଦି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ଆଉ ଏ ଧାରଣା ଆଗକୁ ବହୁତ ତୀବ୍ର ହେବ। ଯେପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକଙ୍କର ମୂଳ ଦରମା ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ 6 ବର୍ଷ ଗଣନା ନ ହୋଇଛି, ଏ ଧାରଣା ଆହୁରି ତୀବ୍ର ହେବ। ଆଉ ତେଣୁ ଆଜି ଆପଣ ଧାରଣା ସ୍ଥଳରୁ ଦେଖୁଛନ୍ତି ସିଧା ଚିତ୍ର। ଆମର କେନ୍ଦ୍ରାପଡ଼ା ଜିଲ୍ଲାଠାରୁ ଆରମ୍ଭ କରି ପୁରୀ ଜିଲ୍ଲା, ବିଭିନ୍ନ ଜିଲ୍ଲାର ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ନବରଙ୍ଗପୁର ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏ ବାର୍ତ୍ତା ଆପଣମାନଙ୍କୁ ଦେବୁ ଆଉ ଆପଣମାନଙ୍କୁ ଅବଗତ କରିବୁ। ଧନ୍ୟବାଦ।